ଯାହା ଆଜି ସୁଲତା ଦେଓ କହିଛନ୍ତି ବିଜେଡ଼ିର ମୁଖପାତ୍ର, ସେ ତାଙ୍କର ଲିଖିତ ଯେଉଁ ପ୍ରେସ୍ ନୋଟ୍ରେ ମଧ୍ୟ ଏକଥା ଲେଖିଛନ୍ତି ଯେ ଗତ 6 ମାସ ମଧ୍ୟରେ 250 କୋଟିରୁ ଅଧିକ ଅର୍ଥ ମଦ ଓ ବାଲିରେ ସମ୍ପୃକ୍ତ ଥିବା ଲୋକଙ୍କଠାରୁ ଆଦାୟ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଏଇ ଲାଇନ୍ ସେ ଲେଖିଛନ୍ତି। ଆ ଉପରେ ଆପଣ କ'ଣ ଜବାବ ରଖିବେ? ଭୁଲ ଲେଖିଛନ୍ତି ଶୁଣନ୍ତୁ, ସିଏ ଭୁଲ ଲେଖିଛନ୍ତି। 6 ମାସ ନେଇ 4 ମାସ ଭିତରେ ହେଇଛି, ବୁଝିଲେ? ସୁଲତା ଦେଓ ସିଏ ମୋର ବହୁତ ଭଲ ବନ୍ଧୁ, ଆଉ ତାଙ୍କ ପାଖରେ କିଛି ରଙ୍ଗ ଇନଫର୍ମେସନ୍ ଥିବ। ସେ 6 ମାସରେ ହେଇନି, 4 ମାସ ଭିତରେ ହେଇଛି। ଆଉ ତାଙ୍କୁ ଏଇଟା ତ କିଛି ଅନଅଥରାଇଜ୍ଡ ଟ୍ରାନ୍ଜାକ୍ସନ୍ ନାହିଁ ଆପଣଙ୍କୁ, ଆମେ ଅନଅଥରାଇଜ୍ଡ ଟ୍ରାନ୍ଜାକ୍ସନ୍ ହେଇଥିଲେ ତ ସ୍ୱିସ୍ ବ୍ୟାଙ୍କରେ ଥାଆନ୍ତା, ବ୍ରହ୍ମପୁରରେ ବ୍ୟାଙ୍କରେ, ଭୁବନେଶ୍ୱର ବ୍ୟାଙ୍କରେ କାହିଁକି ରଖିଥାନ୍ତୁ ଆମେ? ଆମେ କ'ଣ ଏତେ ମୂର୍ଖ ହେଇଛୁ? ଆଚ୍ଛା, ଆଉ ଗୋଟେ କଥା ସେ କହିଛନ୍ତି, ଅଭିଯୋଗ କରିଛନ୍ତି ଅନଥରାଇଜ୍ ଟ୍ରାନ୍ଜାକ୍ସନ୍ ହେଲା କୋଠୁ, ଯୋଉ ଆଗରୁ ଯୋଉ କୁହାଯାଉଥିଲା ବିଜେଡି ଯୋଉ କଥା, ପ୍ରତାପ ଦେବ ହୁଅନ୍ତୁ, ଲେନିନ ମହାନ୍ତି ହଉ, ଯୋଉ ଜନବିରୋଧୀ କଥା କହୁଥିଲେ, ଆଜି ମଧ୍ୟ ସୁଲତା ଦେବ କହିଛନ୍ତି ଯେ ଲେକ୍ ପ୍ୟାଲେସ୍ ହୋଟେଲରେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଓ ଆକାଶ ପାଠକର ବାହାଘର ପାଇଁ 15 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇସାରିଛି। ବାହାଘର ତ ହୋଇନି, 15 କୋଟିରୁ ଅଧିକ ଖର୍ଚ୍ଚ ହେଲା କେମିତି? ଏବଂ ସେ କହିଛନ୍ତି ଯେ ଓଡ଼ିଶାର ଗରିବ ଖଟିଖିଆ ଓ ବିସ୍ଥାପିତ ଲୋକଙ୍କର ଯାହାକି ପ୍ରଦୀପ ପାଣିଗ୍ରାହୀ ଦ୍ୱାରା ଠକେଇ ଉପାୟରେ ସଂଗ୍ରହ କରାଯାଇଛି। ଶୁଣନ୍ତୁ, ସରକାର ମୋର ଯୋଉ ସରକାରରେ ଅଛନ୍ତି ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ବୋଧେ ଯାଇକି କା ବାହାଘର ଆଟେଣ୍ଡ କରିଦେଇକି ପଳେଇ ଆସିଛନ୍ତି, ସେ ଆକଳନଟାକୁ ଧରିକି ପଳେଇ ଆସିଛନ୍ତି। କାହିଁକି ନା ଏବେ ତ ମୋ ଝିଅର ବାହାଘର ଆହୁରି ହେଇନି, ମୁଁ ତ କରିନି, ସେମାନେ ବୋଧେ କରିଥିବେ, ମୋର ଜ୍ଞାତରେ ନାହିଁ ଆଜ୍ଞା। ସୁଲତା ଦେବ କହୁଛନ୍ତି 15 କୋଟି ଖର୍ଚ୍ଚ ହେଇସାରିଛି, ତ ଏଇ ଯୋଉ ଅଭିଯୋଗ ଜନବିରୋଧୀ କଥା କୁହାଯାଉଛି, ମୁଁ ଶେଷରେ ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହୁଁଛି। ତାଙ୍କ ପାଖରେ ତ କିଛି ପ୍ରମାଣ ଥିବ ନା? ଯଦି ଶୁଣନ୍ତୁ ଆଜ୍ଞା, ଯଦି 15 କୋଟି ଖର୍ଚ୍ଚ ହେଇଛି ସୁଲତା ମ୍ୟାଡମଙ୍କ ପାଖରେ, ତାର ତ କିଛି ପ୍ରମାଣ ଥିବ। ଯଦି ବାହାଘର ହେଇନି, 15 କୋଟି ଟଙ୍କା ଆମେ କ'ଣ ସେଠି ଯାଇକି ପାଣିରେ ଉଡ଼େଇକି ଆସିଥିଲୁ?